ଆଜିର ବ୍ଲଗଟି ବହୁତ ସ୍ପେଶାଲ, ସୋ ଆରମ୍ଭରୁ କହିଦଉଛି, ସ୍କିପ୍ କରିବେନି ବୋଲି। ହଠାତ୍ କିଛି କାମରେ ମୁଁ ମୋ ବାପ ଘରକୁ ଗଲି। ପହଞ୍ଚି ଜାଣିବାକୁ ପାଇଲି ମୋ ଆଈ ବି ଆସୁଛନ୍ତି ବୋଲି। ଶୁଣିକି ମୁଁ ଖୁସିରେ ଫାଟି ପଡ଼ିଲି ଆଉ ଧୁମଧାମରେ ଆଈଙ୍କର ସ୍ୱାଗତ କଲି। ଇଏ ହଉଛନ୍ତି ମୋର ବାପା ଆଉ ଇଏ ହଉଛନ୍ତି ମୋ ଆଈଙ୍କ ଝିଅ, ମାନେ ମୋର ମା। ଆଜିର ଭିଡିଓରେ ଆପଣମାନେ ଦେଖିବେ ମୁଁ ଆଈଙ୍କ ସହିତ କେତେ ଖଟି କଲି। ରାତିରେ ଜଲ୍ଦି ଶୋଇ ସକାଳୁ ଜଲ୍ଦି ଉଠି ପଡ଼ିଲି। ଉଠୁ ଉଠୁ ଦୁଆରେ ଗୋଟେ ବଡ ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ ଝୋଟି ଚିତା ଦେଖିଲି। ଜାଣିଲି ଆଜି ଦିନଟି ଭଲରେ କଟିବ ବୋଲି। ମାଙ୍କର ପୂଜା ପାଠ ଦେଖି ଆପଣମାନେ କହିପାରିବେ ମା ଭଗବାନଙ୍କର ଗୋଟେ ବଡ ଭକ୍ତ ବୋଲି। ଡେରି ନ କରି ମୁଁ ବି ଗାଧେଇକି ରେଡି ହେଇ ପଡିଲି। ମାଙ୍କ ସହିତ ମିଶି ଭଜନ କୀର୍ତ୍ତନ ଆରତି କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କଲି। ଆମ ପରିବାର ସହିତ ମୋ ୟୁଟ୍ୟୁବ ପରିବାର ବି ଖୁସିରେ ରହୁ ବୋଲି ପ୍ରାର୍ଥନା କଲି। ତାପରେ ଆଈଙ୍କୁ ସଜେଇବାରେ ଲାଗି ପଡିଲି। ମନେ ମନେ ବହୁତ ଖୁସି ଆଉ ଗର୍ବ ବି ଅନୁଭବ କରୁଥିଲି ମୋର ଏତେ ସୁନ୍ଦରୀ ଆଈଟେ ବୋଲି। ରୂପରେ ଗୁଣରେ ସବୁଥିରେ ଲକ୍ଷ୍ମୀ। ମୋ ଅଜା କୁହନ୍ତି, ମୋ ଆଈ ଆସିଲା ପରେ ତାଙ୍କ ଘରର ଭାଗ୍ୟ ପରିବର୍ତ୍ତନ ହେଲା ବୋଲି। ଅଜାଙ୍କ ଚଏସ୍ କୁ ମାନି ଗଲି ଆଉ ଆଈଙ୍କ ସହିତ ଟିକେ ଗେଲ ହେଲି। ଯେହେତୁ ଆମେ ତିନି ପିଢି ଆଜି ଏକାଠି ଅଛୁ, ଭାବିଲୁ ଟିକେ ମନ୍ଦିର ଯିବୁ ବୋଲି। ଚୁଟି କେମିତି ଲମ୍ବା ହବ, ଘନ ହବ, ଆଈଙ୍କଠୁ ଟିକେ ଟିପ୍ସ ନେଲି ଆଉ ଆଈଙ୍କୁ ସଜ କରିବାରେ ଲାଗି ପଡିଲି। ଆଈ ତ ଏତେ ସୁନ୍ଦର, ସଜେଇବା ଦରକାର ନାହିଁ, ଖାଲି ଟିକେ କ୍ରିମ ପାଉଡର ଲଗେଇଦେଲି। 70 ବର୍ଷ ବୟସରେ ସେ ଏତେ କେମିତି ଗ୍ଲୋ କରୁଛନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଥିଲି। ସେ ମତେ କହିଲେ ସେ ପଣ୍ଡ୍ସ ର କ୍ରିମ ପାଉଡର ଲଗେଇବା ସହିତ ଡେଲି ଡେଲି ଶାଗ ଖାଆନ୍ତି। ମତେ ଲାଗେ ମୋ ଆଈ ଏତେ ସୁନ୍ଦର କାରଣ ତାଙ୍କର ମନଟା ବି ବହୁତ ସୁନ୍ଦର ବୋଲି। କ୍ରିମ ପାଉଡର ଲଗେଇ ସାରି ଭାବିଲି ଆଈଙ୍କୁ ଟିକେ ଅଳତା ଲଗେଇଦେବି ବୋଲି। ଭଗବାନଙ୍କ ଦୟାରୁ ଏତେ ଦିନ ପରେ ଆଈଙ୍କୁ ସଜେଇବାର ମୌକା ଟିକେ ପାଇଲି। ଡେରି ନ କରି ଆଈଙ୍କ ଲକ୍ଷ୍ମୀ ପାଦରେ ଅଳତା ଲଗେଇଦେଲି ଆଉ ପିଲା ବେଳ କଥା ଟିକେ ମନେ ପକେଇଲି। ଆଈଙ୍କ ପାଦରେ ଲଗା ହଉଛି ଅଳତା। ନାତୁଣୀ ଲଗେଇ ଦଉଛି। ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ଆଈ ମୋ ପାଦରେ ଏମିତି ଅଳତା ଲଗେଇ ଦଉଥିଲେ। ଦେଖୁ ଦେଖୁ ସମୟ କେତେ ବିତିଗଲା ଆଉ ଆଜି ମୁଁ ଆଈଙ୍କ ପାଦରେ ଅଳତା ଲଗାଉଛି। I ବୁଢୀ ହେଇଗଲେ। ନାଇଁ, ଆଈ ବୁଢୀ ହେଇନାହାନ୍ତି, ଆଈ ବୁଢୀ ହେଇ ଜାଣୁନାହାନ୍ତି। ସୋ ମଜାମସ୍ତି, ହସ ଖୁସି, ଗପ ଆଉ ଖଟି ସହିତ ଆଈଙ୍କ ପାଦରେ ଅଳତା ଲଗେଇଦେଲି। ସତରେ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆଈଙ୍କ ସହିତ କିଛି ଭଲ ସମୟ ଅତିବାହିତ କଲି। ଏଇ ହାତ ଧରି ଦିନେ ମୁଁ ଚାଲିବା ଶିଖିଥିଲି। ଏଇ ହାତରୁ ମୁଁ ଦିନେ ମାଡ଼ ବି ଖାଇଥିଲି। ଏଇ ହାତକୁ ସଜେଇବାର ଆଜି ଚାନ୍ସ ମିଳିଛି ବୋଲି ମୁଁ ବହୁତ ଖୁସି ଥିଲି ଆଉ ଭଗବାନଙ୍କୁ ମନେ ମନେ ଗୋଟେ ବଡ ଧନ୍ୟବାଦ ଦେଲି। ମୁଁ ଭାବେ ଅଜା ଆଈ, ଜେଜେବାପା, ଜେଜେମା ଭାଗ୍ୟରେ ଥିଲେ ମିଳନ୍ତି। ଆଶା କରୁଛି ଆପଣଙ୍କୁ ବି ଏମିତି ସ୍ନେହ ଶ୍ରଦ୍ଧା ମିଳିଥିବ ବୋଲି। ସୋ ଗାଧେଇ ପାଧେଇକି ମୁଁ ପୁରା ରେଡି। ମା ଆଉ ଆଈଙ୍କ ସହିତ ଚାଲନ୍ତୁ ଆଜି ଯିବା ମନ୍ଦିର। ଭଗବାନଙ୍କୁ ମୁଣ୍ଡିଆ ମାରି ମନ୍ଦିର ବାହାରି ଗଲି। ଭଗବାନଙ୍କ ଭକ୍ତି ଆଗରେ ଖରା, ବର୍ଷା, ଶୀତ, କାକର ସବୁ ଫିକା। ଖରାର ତାତି ସତ୍ତ୍ୱେ ମନ୍ଦିରରେ ଏତେ ଭିଡ଼ ଦେଖିବି ବୋଲି ମୁଁ ଭାବିନଥିଲି। ମତେ ଏତେ ଭଲ ମା ଆଉ ଆଈ ଦେଇଥିବାରୁ କୃତଜ୍ଞତା ଜଣେଇଲି। ସୋ ଆମ ଘର ତିନି ପିଢିଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖି ଆପଣମାନେ ଖୁସି ହେଇଥିବେ ବୋଲି ଭାବିଲି। ଏତେ ସୁନ୍ଦର ମୌକାଟା, ସୋ ଟିକେ ଫଟୋ ଆଉ ଭିଡିଓ ନେଇନେଲି। ତାପରେ ଆଈ ଆଉ ମାଙ୍କୁ ମନ୍ଦିରରେ ଛାଡି ମୁଁ ସପିଂ ପାଇଁ ବାହାରି ଗଲି। ମଶା ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଗୋଟେ ବ୍ୟାଟ୍ କିଣିବି ବୋଲି ଭାବିଲି। ସୋ ପାଖରେ ଥିବା ସପିଂ ମଲରେ ପହଞ୍ଚି ଗଲି। ସପିଂ ମଲରେ ଯାଇ ଗୋଟେ ଜିନିଷ କିଣି କିଏ କ'ଣ କେବେ ଫେରିଛି କି? ମୁଁ ବି ବୁଲାବୁଲି କରିବାରେ ଲାଗି ପଡ଼ିଲି। ଏପଟ ସେପଟ ଜିନିଷ ଦେଖୁ ଦେଖୁ ହୋମ୍ ଡେକୋର ପାଖରେ ଯାଇ ପହଞ୍ଚିଲି। ଘର ସଜେଇବାର ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଏଇ ଦେଖନ୍ତୁ, ବୁଦ୍ଧ ଦେବଙ୍କର ଭଳିକି ଭଳି ରଙ୍ଗୀନ ଷ୍ଟାଚ୍ୟୁ। ଇଚ୍ଛା ହଉଥିଲା ସବୁ କିଣିକି ନେଇ ଆସିବାକୁ, କିନ୍ତୁ ସେଇଟା ତ ସମ୍ଭବ ନୁହଁ, ତେଣୁ ଟିକେ ଟିକେ ଛୁଇଁଦେଲି। 400-500 ଟଙ୍କାରେ ଏତେ ସୁନ୍ଦର ଜିନିଷ ମିଳୁଛି ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲି। ବୁଲୁ ବୁଲୁ ଦେଖନ୍ତୁ, ମୁଁ ଗୋଟେ କେତେ କ୍ୟୁଟ୍ ଜିନିଷ ପାଇଲି। ଆଜି ତକ ବିଲେଇକୁ ଦେଖିକି ଡରୁଥିଲି, ହେଲେ ଆଜି ମୁଁ ବିଲେଇ ପ୍ରେମରେ ପଡ଼ିଗଲି। ବିଲେଇ ବି ଏତେ କ୍ୟୁଟ୍, ମୁଁ ସତରେ ଜାଣିନଥିଲି। ବିଲେଇ ମାଉସୀକୁ ବାଏ ବାଏ କହି ଆଉ ଟିକେ ସପିଂ ମଲ୍ ବୁଲିଦେଲି, କାଳେ ଆଉ ବି କିଛି ଭଲ ଜିନିଷ ପାଇବି ବୋଲି। ଆଉ ସତକୁ ସତ ବହୁତ ଭଲ ଜିନିଷ ପାଇଲି। ଦେଖନ୍ତୁ, ଏସବୁ ପେନ୍ ଷ୍ଟାଣ୍ଡ କେତେ ସୁନ୍ଦର ହେଇଛି ନା? ସୋ କେତେ ଆଉ ବୁଲିଥାନ୍ତି, ଫାଇନାଲି ଥକି ପଡ଼ିଲି। ମେଞ୍ଚାଏ ପଇସା ଖର୍ଚ୍ଚ କରି ଘରକୁ ଫେରି ଆସିଲି। ଗୋଟେ ବଡ ତରଭୁଜ କଟା ହେଇଥିଲା। ଘରକୁ ଆସି ଦେଖିଲି, ତରଭୁଜର ରଙ୍ଗ ଦେଖି ତା ଟେଷ୍ଟଟା କେମିତି ହେଇଥିବ ମୁଁ ଜାଣିପାରିଲି। ତରଭୁଜ କଟା ହେଉ ହେଉ ମୁଁ ବ୍ଲାକ୍ ସଲ୍ଟ ଟିକେ ନେଇ ଆସିଲି ଆଉ ଛିଞ୍ଚି ଦେଲି। ଦେଖୁ ଦେଖୁ ଆଈ ଆଉ ଭାଇଙ୍କ ସହିତ ମିଶି ତରଭୁଜ ଥାଳି ଖାଲି କରିଦେଲି। ଖାଇସାରି ଆଈ କଣ କହିଲେ? ବଢିଆ ଟେଷ୍ଟ ହେଇଛି।